ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା କାକୁଡ଼ି ଚାଷ ବିଷୟରେ। ପ୍ରଥମେ କେଉଁ କେଉଁ ଜିନିଷରେ ଧ୍ୟାନ ଦେବା, ତାହା ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଟିକେ ଆମେ ଭଲସେ ଭିଡ଼ିଓଟିକୁ ଦେଖିବା। ଜଳବାୟୁ: ଏହା ଏକ ଶୀତଦିନିଆ ଫସଲ, ମାନେ ତାପମାତ୍ରା ଆପଣଙ୍କର 18ରୁ 24 ଡିଗ୍ରୀ ସେଲସିୟସରେ ଚାଷ କଲେ ଭଲ ଅମଳ ହୋଇଥାଏ। ତାପରେ ଆମେ ଜାଣିବା ଏହାର ସଏଲ୍, ମାନେ ମୃତ୍ତିକା। ସଏଲ୍ଟା ହୋଇଥିବା ଦରକାର ନିଗିଡ଼ା, ଦୋରସା, ଗଭୀର ଓ ଉର୍ବର ହୋଇଥିବା ଦରକାର ଏବଂ ଆପଣଙ୍କର ପି ଏଚ୍ ଲେଭେଲ୍ ମାଟିର 5.5 ଆଉ 6.8 ମଧ୍ୟରେ ରହିଥିବା ଦରକାର। ପି ଏଚ୍ ଲେଭେଲ୍ ମାନେ ଆପଣମାନେ ବୁଝିପାରୁଥିବେ କିଏ କିଏ ଚାଷୀ, ଆଉ କିଏ କିଏ ଚାଷୀ ବୁଝିପାରୁନଥିବେ। ପି ଏଚ୍ ଲେଭେଲ୍ ଗୋଟେ ମାଟିର ଗୋଟେ ସଏଲ୍ ଟେଷ୍ଟ ହୁଏ, ଯେଉଁଟାକି ଆପଣ ନିକଟସ୍ଥ କେବିକେ କିମ୍ବା ଏଗ୍ରିକଲଚର୍ ଅଫିସରେ ଟିକେ ପରାମର୍ଶ କରି ଆପଣଙ୍କ ମାଟିର ପି ଏଚ୍ ଲେଭେଲ୍ କେତେ ଅଛି, କେତେ ନାହିଁ, ସେଇ ହିସାବରେ ଆପଣ ଯେକୌଣସି ପି ଏଚ୍ ଲେଭେଲ୍ ମାଧ୍ୟମରେ ଆପଣ ପନିପରିବା ଆପଣଙ୍କ ଜମିରେ ଆପଣ ଚାଷ କରିପାରିବେ। ବିହନ ଏକର ପ୍ରତି 1 କିମ୍ବା 1.5 କେଜି ଲାଗିବ। ରୋପଣ ସମୟ ଜୁନ୍ ଜୁଲାଇ କିମ୍ବା ଜାନୁଆରୀ ମାର୍ଚ୍ଚ। ଯେହେତୁ ନଦୀ ସାଇଡ଼୍ ଏରିଆମାନଙ୍କରେ ବନ୍ୟା ବା ନଈ ବଢ଼ି ପ୍ରାୟତଃ ଜୁଲାଇ ଅଗଷ୍ଟରେ ହୋଇଥାଏ, ତ ସେମାନେ ସେପ୍ଟେମ୍ବରକୁ ପହଞ୍ଚି ଯାଆନ୍ତି ଲଗଉ ଲଗଉ। ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଡେରି ନକରି ଆପଣ ବି କାକୁଡ଼ି ଚାଷ କରନ୍ତୁ। ଏବେ ବି ଲଗେଇବାର ଟାଇମ୍ ଅଛି। ଧନ୍ୟବାଦ।